କେହି ଜଣେ ମହାପୁରୁଷ କହିଛନ୍ତି, ଏମିତି ସେମିତିରେ କେହି କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନା। ଆଲୋକିତ ହେବା ପାଇଁ ମହମ ବି ତରଳିଯାଏ। ରାଜା ବିକ୍ରମାଦିତ୍ୟଙ୍କର ଶତପୁତ୍ର ଥିଲେ। ରାଜାଙ୍କର ବୟସ ବଢ଼ିବା ସହ ବାର୍ଦ୍ଧକ୍ୟର ବିଗୁଲ ବାଜି ସାରିଥାଏ। ଆଗାମୀ ସମୟରେ କିଏ ରାଜଭାର ଗ୍ରହଣ କରିବ, ସେ ନେଇ ରାଜା ଚିନ୍ତିତ ଥିଲେ। ସେ ଚାହୁଁଥିଲେ କି ଏମିତି ଜଣକୁ ରାଜ୍ୟ ସମାପନ କରିବେ, ଯିଏକି ପ୍ରଜାମାନଙ୍କର ସୁଖ ଦୁଃଖର ସାଥୀ ହେବା ସହ ରାଜ୍ୟକୁ ବିସ୍ତାର କରିପାରୁଥିବ। ସର୍ବମୋଟରେ କହିବାକୁ ଗଲେ, ରାଜ୍ୟର ରାଜା ଭାବରେ ସମସ୍ତ ଭାରକୁ ଉଚିତ ଏବଂ ନ୍ୟାୟ ଭାବରେ ତୁଲାଇ ପାରୁଥିବ। କିନ୍ତୁ 100 ରାଜକୁମାର ଥିଲେ। ରାଜା ଏବଂ ରାଣୀ ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଥିଲେ। କାହାକୁ ଜଣକୁ କିପରି ଯୁବରାଜ ବନାଇବେ, ତାହା ସ୍ଥିର କରିପାରୁନଥିଲେ। ରାଜା ବହୁତ ଚିନ୍ତା କଲା ପରେ ନିଷ୍ପତ୍ତି ନେଲେ କି ରାଜକୁମାରମାନଙ୍କୁ ପ୍ରୀତିଭୋଜନ ପରସାଯିବ ଏବଂ ତହିଁରୁ ଯୁବରାଜ ନିର୍ଣ୍ଣୟ କରାଯିବ। ରାଜାଙ୍କ ଆଦେଶ ମୁତାବକ ସମସ୍ତ ରାଜକୁମାରଙ୍କୁ ପ୍ରୀତିଭୋଜନ ନିମନ୍ତେ ନିମନ୍ତ୍ରିତ କରାଗଲା। ସବୁ ରାଜକୁମାରମାନେ ସମୟ ମୁତାବକ ରାଜଭୋଜନାଳୟରେ ଉପସ୍ଥିତ ହେଲେ। ଆଦେଶ ମୁତାବକ ସମସ୍ତ ସ୍ୱାଦିଷ୍ଟ ବ୍ୟଞ୍ଜନମାନ ପରସାଗଲା। ଠିକ୍ ଏହି ସମୟରେ ରାଜ କର୍ମଚାରୀମାନେ ଭୋଜନାଳୟକୁ ଶିକାରୀ ଶ୍ୱାନମାନଙ୍କୁ ଛାଡ଼ିଦେଲେ। ହଠାତ୍ ମାହୋଲ ବିପର୍ଯ୍ୟସ୍ତ ହୋଇଗଲା। କିଛି ରାଜକୁମାର କ୍ରୋଧିତ ହୋଇ ଶ୍ୱାନମାନଙ୍କୁ ଶିକାର କରିବାକୁ ଲାଗିଲେ। ଆଉ କିଛି ଭୟରେ କୋଠରୀରୁ ପଳାୟନ କଲେ। ଅତି ଚତୁରତାର ସହ ରାଜା ଏସବୁ ଦୃଶ୍ୟକୁ ଗୁପ୍ତ କୋଠରୀ ମଧ୍ୟରୁ ଦେଖୁଥିଲେ। ଏ ଘଟଣା ପରେ ସାରା ରାଜ୍ୟରେ ହାହାକାର ହୋଇଉଠିଲା। ରାଜକୁମାରମାନେ ରାଜଭୋଜନ ଗ୍ରହଣ କରିପାରିନାହାନ୍ତି ତ ପରବର୍ତ୍ତୀ ରାଜକୁମାର କିଏ ହେବ ଏବଂ ଏହା କିପରି ନିର୍ଣ୍ଣୟ କରାଯିବ? କିନ୍ତୁ ପରଦିନ ରାଜା ଆଦେଶ କଲେ, ଆଜି ରାଜସଭାରେ ହିଁ ରାଜ୍ୟର ରାଜା କିଏ, ଏହା ଘୋଷଣା କରାଯିବ। ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇ ପରସ୍ପର ମୁହଁକୁ ଅନାଇଥାନ୍ତି। ଅତି ଉତ୍କଣ୍ଠାର ସହ ମଧ୍ୟ ଅପେକ୍ଷା କରିଥାନ୍ତି। ରାଜକାର୍ଯ୍ୟ ଆରମ୍ଭ ହେଲା। ରାଜା ସଭାରେ ରାଜାଙ୍କ ସହ ମନ୍ତ୍ରୀ, ପୁରୋହିତ, ରାଜକର୍ମଚାରୀ, ପ୍ରଜାମାନେ ଏବଂ ସତ୍ୟକୁମାର ମଧ୍ୟ ଉପସ୍ଥିତ ଥିଲେ। ରାଜା 100 ପୁତ୍ରଙ୍କୁ ଭୋଜନ ବିଷୟରେ ପଚାରିଲେ। ଜ୍ୟେଷ୍ଠ ରାଜକୁମାର କହିଲେ କି, ମହାରାଜ, କେମିତି ଭୋଜନ କରିବୁ? ଆପଣଙ୍କୁ ତ ଜ୍ଞାତ ଥିବ, ଆମ ଦ୍ୱାର ପ୍ରହରୀମାନେ ଏତେ କର୍ମଠ ହୋଇଗଲେଣି, ରାଜଶ୍ୱାନମାନଙ୍କୁ ଅଟକାଇ ପାରୁନାହାନ୍ତି। ଆମକୁ ଏସବୁ କରିବାକୁ ପଡ଼ିଲା। ମୁଁ ତ ଚାରି ପାଞ୍ଚ ଜଣଙ୍କୁ ଶିକାର ବି କରିଛି। ଦ୍ୱିତୀୟ ରାଜକୁମାରକୁ ସମାନ ପ୍ରଶ୍ନ ପଚରାଗଲା। ରାଜା ପଚାରିଲେ। ରାଜକୁମାର ଉତ୍ତର ଦେଲେ, ମହାରାଜ, ମୁଁ ଭୟରେ ସେ କକ୍ଷରୁ ପଳାୟନ କରିଥିଲି, ଆଉ ଭୋଜନ କେମିତି କରିବି? ଏହିପରି ଭାବରେ ସମସ୍ତେ ବିଭିନ୍ନ ପ୍ରକାର ଉତ୍ତର ରାଜାଙ୍କ ସାମ୍ନାରେ ରଖିଲେ। କିନ୍ତୁ ଜଣେ ରାଜକୁମାର ଅତି ବିନମ୍ରତାର ସହ କହିଲେ, ମହାରାଜ, ମୁଁ ଅତି ଆନନ୍ଦର ସହିତ ଭୋଜନ କରିଛି ଆଉ ଭୋଜନ ଅତି ସ୍ୱାଦିଷ୍ଟ ଏବଂ ସୁନ୍ଦର ଥିଲା। ସେହି ରାଜକୁମାରଙ୍କ ନାମ ଥିଲା ଶାନ୍ତନୁ। ରାଜା ଶାନ୍ତନୁଙ୍କୁ କହିଲେ, ତୁମେ କିପରି ଭୋଜନ ଗ୍ରହଣ କଲ, ତାହା ବର୍ଣ୍ଣନା କର। ଶାନ୍ତନୁ କହିଲେ, ମହାରାଜ, 99 ରାଜକୁମାରଙ୍କ ଭୋଜନ ଥାଳି ସେଠାରେ ଅତି ସୁନ୍ଦର ଭାବରେ ସଜା ହୋଇ ରହିଥିଲା। ଯେତେବେଳେ କୌଣସି ଶ୍ୱାନ ମୋ ପାଖକୁ ଆସୁଥିଲା ତ ମୁଁ ଗୋଟିଏ ପରେ ଗୋଟିଏ ପରସା ହୋଇଥିବା ବ୍ୟଞ୍ଜନ ଥାଳି ସେମାନଙ୍କ ଆଡ଼କୁ ଠେଲି ଦେଉଥିଲି। ଏହିସବୁ କରିବା ମଧ୍ୟରେ ମୁଁ ମୋର ଭୋଜନ ଶେଷ କଲି। ଏହି ଉତ୍ତର ଶୁଣିବା ପରେ ରାଜସଭାରେ ସମସ୍ତେ ତାଳି ମାରିବାକୁ ଲାଗିଲେ। ରାଜା ଘୋଷଣା କଲେ, ପରବର୍ତ୍ତୀ ଯୁବରାଜ ହେଉଛନ୍ତି ଶାନ୍ତନୁ। ଏହି ଛୋଟ କାହାଣୀରୁ ଆମେ ଏହା ଶିଖିଲେ କି ଜୀବନରେ ଅନେକ କିଛି ସମସ୍ୟା ଆମ ଆଗକୁ ଆସିବ। ଏହି ପରିସ୍ଥିତିରେ ନିଜେ ନିଜକୁ କିପରି ତିଆରି କରିବା, ସେଥିପାଇଁ ଦୃଢ଼ ସଂକଳ୍ପ ନେବାକୁ ହେବ। ସବୁବେଳେ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ନ କହି ସଲ୍ୟୁସନ୍ର ରାସ୍ତା ତିଆରି କରିବାକୁ ହେବ। ଆମ ଚାରିପାଖରେ ହିଁ ସଲ୍ୟୁସନ୍ ରହିଛି। ଯଦି ଦୃଢ଼ ମନୋଭାବ ଏବଂ ଦୃଢ଼ ଚିତ୍ତରେ ଆମେ ଏହା କରିବା, ତାହେଲେ ସଫଳତା ନିଶ୍ଚୟ ପାଇପାରିବା। କସ୍ତୁରୀ ମୃଗ ପରି କସ୍ତୁରୀ ଖୋଜିବା ପାଇଁ ଏଣେ ତେଣେ ଘୁରିବାର କୌଣସି ପ୍ରୟୋଜନ ନାହିଁ। ଏମିତି କିଛି କରନ୍ତୁ, ଯେପରି ଦୁନିଆ ଆପଣଙ୍କୁ ଅନୁସରଣ କରିବ। ଆପଣଙ୍କୁ ଷ୍ଟୋରିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହିପରି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଷ୍ଟୋରି ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ରାଜଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆମେ ଅପଲୋଡ଼ କରିଥିବା ଷ୍ଟୋରି ସବୁକୁ ସର୍ବପ୍ରଥମେ ଜାଣିବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। Good bye friends, bye.